ପିଲାମାନେ ତୁମ ସମସ୍ତଙ୍କୁ ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଟ୍ରାନ୍ସଲେସନ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ତୁମେମାନେ ମୋର ପୂର୍ବ ଟ୍ରାନ୍ସଲେସନ୍ ଭିଡ଼ିଓଟିକୁ ଦେଖିନାହ ତାହେଲେ ଏହି ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ତୁମେ ଯଥାଶୀଘ୍ର ଯାଇ ଦେଖିନେବ, ନଚେତ୍ ପ୍ଲେଲିଷ୍ଟରୁ ଦେଖିପାରିବ। ତ ଆଜିର ଏହି ଟ୍ରାନ୍ସଲେସନ୍ ଭିଡ଼ିଓଟି ରହିଛି ମୋଡାଲ ଉପରେ। ଆମେ ମୋଡାଲ କୁଡ୍କୁ ୟୁଜ୍ କରି କିଛି ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ତ ପିଲାମାନେ ଦେଖ, କୋଡ୍କୁ ଆମେ ଓଡ଼ିଆ ଅର୍ଥରେ ଯଦି ଦେଖିବା ପାରିଲୁ, ପାରିଥିଲୁ, ପାରିଲେ, ପାରିଥିଲେ ଅର୍ଥରେ ଆମେ ୟୁଜ୍ କରିବା। ତ ଦେଖ ପିଲାମାନେ, ଆମେ ଦେଖିବା ଆଜିର ଫାର୍ଷ୍ଟ ସେଣ୍ଟେନ୍ସଟି କ'ଣ ରହିଛି। ଦେଖ, ଶ୍ରିୟା ଚିଠିଟିକୁ ଭଲ ରୂପେ ଟାଇପ୍ କରିପାରିଲା। ତ ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ କ'ଣ ନା କ୍ୟାନ୍କୁ ୟୁଜ୍ କରିଥିଲେ, ମୋଡାଲ କ୍ୟାନ୍କୁ ୟୁଜ୍ କରି ଆମେ କରିଥିଲେ, କିନ୍ତୁ ଏଇଠି ତା'ର ପାଷ୍ଟ ଫର୍ମ କୁଡ୍କୁ ୟୁଜ୍ କରି କିଛି ବାକ୍ୟକୁ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା। ତ ଶ୍ରିୟା ଚିଠିଟିକୁ ଭଲ ରୂପେ ଟାଇପ୍ କରିପାରିଲା। ଏଇଠି ପିଲାମାନେ ଦେଖ, ଏ ଯେଉଁ ବାକ୍ୟଟି ରହିଛି ଶ୍ରିୟା ଚିଠିଟିକୁ ଭଲ ରୂପେ ଟାଇପ୍ କରିପାରିଲା। ଦେଖ, ଏଠି କରିପାରିଲା ଅଛି, ଅର୍ଥ କ'ଣ ନା କ୍ୟାନ୍ର ପାଷ୍ଟ ଫର୍ମ ଅଛି କରିପାରିଲା। ତ କ୍ୟାନ୍ର ପାଷ୍ଟ ଫର୍ମ ଆସିଲେ କ'ଣ କୁଡ୍ ଆସିଯିବ, ଯେହେତୁ କରିପାରିଲା ଅଛି ତ ଆସିଯିବ କ'ଣ କୁଡ୍ ଆସିଯିବ। ଆମେ ଏଠି ଦେଖିଛେ ପାରିଲୁ, ପାରିଥିଲୁ, ପାରିଲେ, ପାରିଥିଲେ, ଏଇ ଅର୍ଥରେ ଆସିଲେ ଆମେ କୁଡ୍ ମୋଡାଲକୁ ୟୁଜ୍ କରିବା। ତ ପ୍ରଥମେ ଦେଖିବା ବାକ୍ୟରେ ସବଜେକ୍ଟ କିଏ ଅଛି ବା କର୍ତ୍ତା କିଏ ଅଛି ବା କାହାକୁ ନେଇକି ବାକ୍ୟଟି ତିଆରି ହେଉଛି। ତ ଏଠି ମୁଖ୍ୟ କିଏ ଅଛି ବାକ୍ୟରେ ନା ଶ୍ରିୟା ଅଛି। ଇଏ ଆସିଗଲା 1 ନମ୍ବରରେ, ସବଜେକ୍ଟ ଆସିଗଲା, ଇଏ ଆସିଲା କ'ଣ 1 ନମ୍ବରରେ। ପ୍ରଥମେ ବାକ୍ୟର ଇଂଲିଶ ବାକ୍ୟ ଯେତେବେଳେ ଆମେ ତିଆରି କରିବା ପ୍ରଥମେ ନେଇ ଆସିବା ସବଜେକ୍ଟ, ଇଏ ଆସିଗଲା ସବଜେକ୍ଟ କିଏ ଶ୍ରିୟା। ତାପରେ ଦେଖିବା କିଏ ଭର୍ବ ଅଛି। ଏଠି ଆମେ ମୋଡାଲ ଭର୍ବ ୟୁଜ୍ କରୁଛେ, ଦେଖିବା ମୋଡାଲ ଭର୍ବ କିଏ ଅଛି। ଦେଖ, ଏଠି ପାରିଲା ଅର୍ଥରେ ଅଛି ହେଲା, ଯେହେତୁ ଏଠି ପାରିଲା ଅର୍ଥରେ ଅଛି ତାର କ'ଣ ଆସିବ କୁଡ୍ ଆସିଗଲା। ଏଠି ପୁଣି କ'ଣ ଅଛି ନା କରିପାରିଲା ହେଲା, କରିପାରିଲା ଏଇଟା କ'ଣ ଗୋଟିଏ ଆସିବ, ସେଇ ଅର୍ଥରେ କ'ଣ କୁଡ୍ ଅର୍ଥରେ ଆସିଲା। କରିପାରିଲା ତ ପାରିଲା ଅଲଗା ନୁହେଁ, କରି ଅର୍ଥ ଅଲଗା ନୁହେଁ, ତ କରିପାରିଲା ଇଏ କ'ଣ କୁଡ୍ ଆସିଗଲା। ତ ସବଜେକ୍ଟ ଆସିଲା, ତାପରେ ମୋଡାଲ ଆସିଗଲା। ତ ଶ୍ରିୟା କରିପାରିଲା, କ'ଣ କରିପାରିଲା ନା ଚିଠିଟିକୁ ଟାଇପ୍ କରିପାରିଲା। ଚିଠିଟିକୁ ଟାଇପ୍ କରିପାରିଲା, ଏଇଟା ହେଉଛି କ'ଣ ଅବଜେକ୍ଟ ଆସିଗଲା। ସବଜେକ୍ଟ ଗଲା 1 ନମ୍ବରରେ, ଇଏ ହେଉଛି ମୋଡାଲ ଭର୍ବ ଗଲା 2 ନମ୍ବରରେ, ତାପରେ ଆସିବ ଅବଜେକ୍ଟ 3 ନମ୍ବରରେ। ତ କ'ଣ ନା ଚିଠିଟିକୁ ଟାଇପ୍, ତ କ'ଣ ହେଲା ଶ୍ରିୟା କୁଡ୍ ଟାଇପ୍ ଦି ଲେଟର। ଚିଠିଟିକୁ ଟାଇପ୍ କରିବା ଅର୍ଥ କ'ଣ ଟାଇପ୍ ଦି ଲେଟର ଆସିଗଲା। ତ ପ୍ରଥମେ ଆମେ ପାଇଗଲେ କ'ଣ ସବଜେକ୍ଟ ପାଇଲେ, ତାପରେ ଭର୍ବ ପାଇଲେ, ତାପରେ ଅବଜେକ୍ଟ ପାଇଗଲେ। ତାପରେ ଶେଷ ରହିଲା କ'ଣ ଭଲ ରୂପେ, ଏଇଟା ହେଉଛି କ'ଣ ଆସିବ 4 ନମ୍ବରରେ। ଭଲ ରୂପେ କ'ଣ ନା କରେକ୍ଟଲି, ଏଇଟା ହେଉଛି କ'ଣ ନା ଏଡଭାର୍ବ। ଭଲ ରୂପେ ଏଇଟା ହେଉଛି କ'ଣ ଏଡଭାର୍ବ। ମନେ ରଖ ପିଲାମାନେ, ଏଡଭାର୍ବ ଯେଉଁ ରହିଛି ଏଇଟା ଗୋଟେ ସେଣ୍ଟେନ୍ସର ପ୍ରଥମେ ବସେ, ମିଡ଼ିଲରେ ବସେ ଆଉ ଶେଷରେ ବସେ। ତ ସବୁ ଏଡଭାର୍ବ ସମାନ ନୁହେଁ, କିଛି ଏଡଭାର୍ବ ଅଛନ୍ତି ପ୍ରଥମେ ବସିବେ, ବାକ୍ୟର ଫାର୍ଷ୍ଟ ପୋଜିସନରେ ବସନ୍ତି, କିଛି ମିଡ଼ିଲରେ ବସନ୍ତି, କିଛି ଶେଷରେ ବସନ୍ତି। ଏଇଠି ଆମେ ଯେଉଁ କରେକ୍ଟଲି ୟୁଜ୍ କରିବା ଏଇଟା ହେଉଛି ବାକ୍ୟର ବା ସେଣ୍ଟେନ୍ସର ଶେଷରେ ବସିବ। ତ ମୋଟାମୋଟି ଉପରେ କ'ଣ ହେଲା ନା ଶ୍ରିୟା କୁଡ୍ ଟାଇପ୍ ଦି ଲେଟର କରେକ୍ଟଲି। ଶ୍ରିୟା ଚିଠିଟିକୁ ଭଲ ରୂପେ ଟାଇପ୍ କରିପାରିଲା, ଶ୍ରିୟା କୁଡ୍ ଟାଇପ୍ ଦି ଲେଟର କରେକ୍ଟଲି। ବୁଝିଗଲା। ଦେଖିବା ସେକେଣ୍ଡ ସେଣ୍ଟେନ୍ସ। ତୁମେ ସେଭଳି କରିପାରିଲ ନାହିଁ କାହିଁକି। ଦେଖ, ଏଇ ବାକ୍ୟରେ ତୁମେ ସେଭଳି କରିପାରିଲ ନାହିଁ କାହିଁକି, ଏଠି କ'ଣ ହେଇଛି ନା ନେଗେଟିଭ୍ ଇଣ୍ଟରଗେଟିଭ୍ ଦୁଇଟା ଅଛି। ଗୋଟିଏ ବାକ୍ୟରେ ନେଗେଟିଭ୍ ଅଛି, ଇଣ୍ଟରଗେଟିଭ୍ ଅଛି। ପୁଣି ଦେଖିବା ଇଣ୍ଟରଗେଟିଭ୍ଟା କେଉଁ ଟାଇପ୍ର ଅଛି ନା ଡବ୍ଲ୍ୟୁଏଚ୍ ଟାଇପ୍ର ଅଛି। କାହିଁକି ଅଛି, ତ ପ୍ରଥମେ ନେଇ ଆସିବା କ'ଣ ନା ହ୍ୱାଏ। ତାପରେ କ'ଣ ଅଛି ନେଗେଟିଭ୍ ଅଛି ନାହିଁ, ତ ଆସିଲା କ'ଣ ଏଠି ଆମେ କୁଡ୍ ୟୁଜ୍ କରୁଛେ ମୋଡାଲ, ତ ଆସିଗଲା କୁଡୁଣ୍ଟ। ହ୍ୱାଏ କୁଡୁଣ୍ଟ, ତାପରେ ଆସିଯିବ କ'ଣ ସବଜେକ୍ଟ, ଇଏ ଆସିଲା ସବଜେକ୍ଟ। ତ ପ୍ରଥମେ ଆସିଲା କ'ଣ ଡବ୍ଲ୍ୟୁଏଚ୍ ଟାଇପ୍ ଆସିଗଲା 1 ନମ୍ବରରେ, ତାପରେ କ'ଣ ଆସିଲା ମୋଡାଲ 2ରେ ଆସିଲା, ତାପରେ ସବଜେକ୍ଟ ଆସିବ 3ରେ ଆସିବ। ତାପରେ କ'ଣ ଏଠି କରିପାରିବା କଥା କୁହାଯାଇଛି। ହଁ, କ'ଣ ନା ତୁମେ ସେଭଳି କରିପାରିଲ ନାହିଁ, ତ ଆସିଗଲା କ'ଣ ତ ମେନ୍ ଭର୍ବ ଆସିଗଲା ଡୁ ହେଲା। ତ ହ୍ୱାଏ କୁଡୁଣ୍ଟ ୟୁ ଡୁ, ତାପରେ କ'ଣ ସେଭଳି, ଇଏ ହେଉଛି 5 ନମ୍ବର ସେଭଳି କ'ଣ ଲାଇକ୍ ଦ୍ୟାଟ୍। ତ ପ୍ରଥମେ ଆସିଲା କ'ଣ ନା ଡବ୍ଲ୍ୟୁଏଚ୍ ଟାଇପ୍ କ୍ୱେଶ୍ଚନ୍ ଯେଉଁ ରହିଛି ଏଠି ତୁମେ ସେଭଳି କରିପାରିଲ ନାହିଁ, ଏଠି କ'ଣ ନେଗେଟିଭ୍ ଇଣ୍ଟରଭ୍ୟୁଟି ଅଛି। ତ ଇଣ୍ଟରଭ୍ୟୁଟା କ'ଣ ଡବ୍ଲ୍ୟୁଏଚ୍ ଟାଇପ୍ ଅଛି, ଆସିଗଲା ହ୍ୱାଏ, ତାପରେ ଆସିଲା କ'ଣ କୁଡୁଣ୍ଟ, ଏଠି ଯେହେତୁ ନେଗେଟିଭ୍ ଅଛି ଆସିଗଲା କୁଡୁଣ୍ଟ, ତାପରେ ଆସିଲା ସବଜେକ୍ଟ ୟୁ, ତାପରେ କରିପାରିବା ଅଛି, ତ ଆସିଲା କ'ଣ ଡୁ ଆସିଗଲା, ତାପରେ ସେଭଳି, ଏ ହେଉଛି 5 ନମ୍ବର ଆସିଲା ଲାଇକ୍ ଦ୍ୟାଟ୍। ତ ହ୍ୱାଏ କୁଡୁଣ୍ଟ ୟୁ ଡୁ ଲାଇକ୍ ଦ୍ୟାଟ୍, କ୍ୱେଶ୍ଚନ୍ ମାର୍କ ରହିବ ହେଲା। ତାପରେ ଦେଖିବା 3 ନମ୍ବର କ'ଣ ସେଣ୍ଟେନ୍ସ ରହିଛି। ଶ୍ରିୟା କିଛି ବର୍ଷ ପରେ ଗୋଟିଏ ଭଲ ସାମ୍ବାଦିକ ହୋଇପାରିଲା। ସବୁଗୁଡ଼ା ଆମେ କୁଡ୍ ମୋଡାଲରେ ୟୁଜ୍ କରୁଛେ। ଶ୍ରିୟା କିଛି ବର୍ଷ ପରେ ଗୋଟିଏ ଭଲ ସାମ୍ବାଦିକ ହୋଇପାରିଲା। ପ୍ରଥମେ କ'ଣ ଆଣିବା ସବଜେକ୍ଟ ଆଣିବା, କିଏ ନା ଶ୍ରିୟା 1 ନମ୍ବର ଆସିଲା, ଇଏ ହେଉଛି କର୍ତ୍ତା, ଆସିଗଲା ଶ୍ରିୟା। ତାପରେ କ'ଣ ଦେଖିବା କିଏ ଅଛି ଭର୍ବ ଅଛି। ଏଠି କ'ଣ ମୋଡାଲ ଭର୍ବ ୟୁଜ୍ ହେଉଛି
तो हुई पारिला ये पारिला अर्थ कौन खाली जदि पारिला कहवा ये आसो 2 नंबर हुई आसो 3 नंबर अर्थ पारिला अर्थ कुड जदि हुई पारिला लिखा तो बी आसीज हेबा अर्थ कौन बी आसीगला तो श्रेया कुड बी आसीगला एतिक बाट श्रेया आसला 1 नंबर पारिला अर्थ 2 नंबर हुई अर्थ 3 नंबर आसीगला तो श्रेया कुड बी एतिक जाई आसीगला तापर कौन देखा ऑब्जेक्ट ये गला सब्जेक्ट गला भर्ब गला तापर देखा ऑब्जेक्ट ये अच्छी कर्म किए अच्छी कौन करुच्ची है ना गोटे भल सांबादिक श्रेया हो पारा गोटे भल कौन हो पारा ना गोटे भल सांबादिक हो पारा तो ए रेपुटेड जर्नालीस्ट यहाँ के आसला 4 आसला यहाँ हूँ ऑब्जेक्ट है तो पाइगले सब्जेक्ट पाइले भर पाइले तापर ऑब्जेक्ट पाइगले ऑब्जेक्ट आसला 4 नंबर तो ए रेपुटेड जर्नालीस्ट आसीगला तापर कौन शेष अच्छी किसी वर्ष पर ऑब्जेक्ट पाइला आउ जहाँ रही है अदर पार्टा रही आम शेष को रखा है मुख्यतः शेष कौन रही है ना आमर प्रथम सब्जेक्ट तापर भर्ब है तापर ऑब्जेक्ट तापर प्लेस जदि प्लेसमेंट किसी सूचौ तापर प्लेसमेंट रही शेष टाइम है तो से हिसाब से कौन हम ना शेष इन ए फ्यू इयर्स है तो मोटामोटी उपर कौन होगा श्रेया किछि वर्ष पर गोटे भल सांबादिक देख ताले मोटामोटी उपर कौन है श्रेया किछि वर्ष पर गोटे भल सांबादिक हो पारा श्रेया कुड बी ए रेपुटेड जर्नालीस्ट इन ए फ्यू इयर्स शेष को रहा कौन ना किछि वर्ष पर यहाँ हूँ टाइम को सूचुवर यहाँ हूँ वाक्यर शेष बुझीगला तापर देखा शेष सेंटेंस कौन रही तेणु तार परिवार ताकू प्रेरणा दे पारि तेणु तार परिवार ताकू प्रेरणा दे पारि तो तेणु आसला यहाँ कौन एडभार्ब आम आलोचना करते किसी एडभार्ब अच्छी वाक्यर फास्ट बसी थाए कि मिडिल किसी शेष ये जो आम बसैया कौन तेणु अर्थ सो यहाँ हूँ वाक्यर आरंभ बस तार परिवार यहाँ हूँ कौन ना तेणु आसला 1 नंबर तार परिवार यहाँ हूँ कौन सब्जेक्ट है तार परिवार कथा कहुई तो ये आसला सब्जेक्ट ये आसला 2 नंबर तापर कौन आम देखा किए भर्ब अच्छी ये कौन पारी थिले कौन प्रेरणा दे पारे यहाँ हूँ कौन भर्ब आसला यहाँ हूँ 3 नंबर तो सो हार फैमिली है सो हार फैमिली कुड एति बाट आसीगला तापर देखा कौन कौन देते ना ताकू प्रेरणा देते यहाँ आसला 4 नंबर तो आसगला इंस्पायर हार तो प्रथम देखिले कौन सो आसगला एडभार्बटा प्रथम आसगला तापर आसला 2 नंबर कौन सब्जेक्ट तार परिवार हार फैमिली तापर 3 नंबर आसला कौन 3 नंबर आसला कौन कुड एटा भर्बटा आसगला है तापर 4 नंबर आसो ताकू प्रेरणा कौन देते ना प्रेरणा यहाँ हूँ ऑब्जेक्ट इंस्पायर हार तो मोटामोटी होगा तेणु तार परिवार ताकू प्रेरणा देते सो हार फैमिली कुड इंस्पायर हार तो पिला माने ये थिला आमर 4टी सेंटेंस मैं ओडिया सेंटेंस को इंग्लिश को ट्रांसलेशन कले तो आशा करुँची तुम मैंने बुझीपार जदि किसी डाउट्स रही कमेंट बॉक्स में निश्चय जनइब भल लगे लाइक कर शेयर कर सांग भितर नुआ कर चैनल को आसले निश्चय सब्सक्राइब कर रखी नब कारण ये टाइप वीडियो इंग्लिश ग्रामर इंग्लिश ट्रांसलेशन ओडिया ग्रामर सब टाइप वीडियो तुम ये चैनल पाइपर ठीक अच्छे आज ये वीडियो को एंड अप करवा पुणी खूब शीघ्र आउ एक नुआ वीडियो नहीं आसवि से पर्यटन विदाय दिए रोचे थैंक्स।